হেল্ল' ফ্ৰেণ্ড বৰ্তমান ডিছকচন কৰিব প্লছ থ্ৰী চেকেণ্ড চেমিষ্টাৰ এজুকেশ্যন অন্যুনিটু আজিৰ আলোচনাৰ বিষয়বস্তুটি হ'ল একমাৰ্ক বিশিষ্ট সংক্ষিপ্ত প্ৰশ্ন উত্তৰ তো ইউনিটৰ সমস্ত একমাৰ্ক বিশিষ্ট সংক্ষিপ্ত প্ৰশ্ন উত্তৰ ঠাই মানে আলোচনা কৰিব তো ভিডিঅ'টি আৰম্ভ কৰিব পূৰ্বৰ যি মানে চেনেল টি সবসক্ৰাইব কৰি নাহি সবসক্ৰাইব কৰি নি ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ ତ ପ୍ରଶ୍ନ କ'ଣ ଅଟେ ଦେଖିବା ୟୁନିଟ୍ ଟୁ ର ବିଷୟଟି କ'ଣ ଅଟେ ନା ଶିକ୍ଷାଦାନର ତତ୍ତ୍ୱ ଥିଓରିଜ୍ ଅଫ୍ ଟିଚିଂ বর্তমান আমি শূন্যস্থান পূরণ সম্বন্ধীয় বিষয়গুলি দেখা প্রথম কোশ্চিনটি হচ্ছে শিক্ষাদান তত্ত্বরে শিক্ষণকে প্রভাবিত করবা বেশ কু বিচারক নিয়ে যাই প্রশ্নটি কটে শিক্ষাদান তৰে শিক্ষণক প্ৰভাৱিত কৰাৰ ডেছ কু বিচাৰ নি যায় ব্যৱহাৰ কু বিচাৰ নি যায়ৱৰ্তী প্ৰশ্নটি হ'ল বুৰ্ণৰ বৰ্ণৰ মতৰে শিক্ষা তত্বৰ শিক্ষাদানৰ সাধাৰণ ডেছ গুড়িক বৰ্ণনা কৰা বুৰ্ণৰ মতৰে শিক্ষা তত্বৰ শিক্ষাদান সাধাৰণত ପଦ୍ଧତି ଗୁଡ଼ିକୁ କ'ଣ କରାଯାଇଥାଏ ନା ବର୍ଣ୍ଣନା କରିଥାଏ ଶିକ୍ଷାଦାନ ତତ୍ତ୍ୱରେ ଶିକ୍ଷାଦାନ ଡେସ୍ ଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କକୁ ପ୍ରାଧାନ୍ୟ ଦିଆଯାଇଥାଏ ଶିକ୍ଷାଦାନ ତତ୍ଵରେ ଶିକ୍ଷାଦାନ ଡେସ୍ ଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କକୁ ପ୍ରାଧାନ୍ୟ ଦିଆ ଦିଆଯାଇଥାଏ ନା ଚଳ ଗୁଡ଼ିକୁ କ'ଣ କରାଯାଇଥାଏ ନା ଚଳ ଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କକୁ ପ୍ରାଧାନ୍ୟ ଦିଆଯାଇଥାଏ ତ ଉତ୍ତରଟି ହେଉଛି ଚଳ ଶିକ୍ଷାତତ୍ଵ ହେଉଛି ଗଠନ ସଂଜ୍ଞା ଓ ପ୍ରତିଜ୍ଞା ସମୂହର ଏକ ଅନ୍ତମିଳନର ଧାରା ଯାହା ବିଭିନ୍ନ ଚଳ ମଧ୍ୟରେ ସ୍ୱତନ୍ତ୍ର ସମ୍ପର୍କ ରକ୍ଷା କରି ସୁଶୃଙ୍ଖଳ ଭାବେ ଶିକ୍ଷାଦାନ ପାଇଁ ପ୍ରତ୍ୟାଶା ଓ ବିସ୍ତାରିତ ଉପସ୍ଥାପନର ଲକ୍ଷ୍ୟ ରଖିଥାଏ ଶିକ୍ଷା ତତ୍ଵର ଏହି ସଂଜ୍ଞାଟି ହେଉଛି ଡେ ଶଙ୍ଙ୍କର ତ କରଲିଙ୍ଗ କର୍ଲିଙ୍ଗର ଉତ୍ତରଟି ହେଉଛି କର୍ଲିଙ୍ଗର ତ କଲିଙ୍ଗର ଏଠାରେ କ'ଣ ଉପସ୍ଥାପନ କରୁଛନ୍ତି ନା ଶିକ୍ଷା ତତ୍ତ୍ୱ ହେଉଛି ଗଠନ ସଂଜ୍ଞା ଓ ପ୍ରତିଜ୍ଞା ସମୂହର ଏକ ଅନ୍ତିମ ମିଳନର ଧାରା ଯାହା ବିଭିନ୍ନ ଚଳ ମଧ୍ୟରେ ସ୍ୱତନ୍ତ୍ର ସମ୍ପର୍କ ରକ୍ଷା କରି ସୁଶୃଙ୍ଖଳ ଭାବରେ ଶିକ୍ଷାଦାନ ପାଇଁ ପ୍ରତ୍ୟାଶା ଓ ବିସ୍ତାରିତ ଉପସ୍ଥାପନାର ଲକ୍ଷ୍ୟ ରଖିଥାଏ ଶିକ୍ଷାର ତତ୍ତ୍ୱ ଏହି ସଂଜ୍ଞାଟି କିଏ ଦେଇଥିଲେ ନା କଲିଙ୍ଗର ଦେଇଥିଲେ ସଫଳ ଶିକ୍ଷାଦାନର ଗୋଟିଏ ଉପାଦାନ ହେଲା ଯୋଜନା ଏବଂ ଅନ୍ୟଟି ହେଲା ଡ୍ୟାସ୍ ତ ସଫଳ ଶିକ୍ଷାଦାନର ଗୋଟିଏ ଉପାଦାନ ହେଲା ଯୋଜନା ଏବଂ ଅନ୍ୟଟି ଅନ୍ୟ ଉପାଦାନଟି ହେଉଛି ପ୍ରସ୍ତୁତି ତ ଉତ୍ତରଟି ହେଲା ପ୍ରସ୍ତୁତି ସଫଳ ଶିକ୍ଷକ ଉତ୍ତମ ଶିକ୍ଷାଦାନ ପାଇଁ ଶିକ୍ଷାର୍ଥୀମାନଙ୍କ ସହ ଆବଶ୍ୟକୀୟ ଡ୍ୟାସ୍ ଦକ୍ଷତା ରଖିବା ଦରକାର ସଫଳ ଶିକ୍ଷକ ଉତ୍ତମ ଶିକ୍ଷାଦାନ ପାଇଁ ଶିକ୍ଷାର୍ଥୀମାନଙ୍କ ସହ ଆବଶ୍ୟକୀୟ ଡେସ୍ ଦକ୍ଷତା ରଖିବା ଦରକାର ନା ଯୋଗାଯୋଗ ଦକ୍ଷତା ରଖିବା ନିହାତି ଆବଶ୍ୟକ ରହିଥାଏ ତ ଉତ୍ତରଟି କ'ଣ ଅଟେ ନା ଯୋଗାଯୋଗ ବହୁଦିନର ଶିକ୍ଷଣ ଅନୁଭୂତି ଥିଲେ ଜଣେ ସଫଳ ଡେସ୍ ହେବ ଏହା କହିହେବ ନାହିଁ ଏହା ସଫଳ ଡେସ୍ ହେବ ବହୁଦିନର ଶିକ୍ଷଣ ଅନୁଭୂତି ଥିଲେ ଜଣେ ସଫଳ ଡେସ୍ ହେବ ତ ଉତ୍ତରଟି ହେଉଛି ଶିକ୍ଷକ ହେବ ତ ଏହା କ'ଣ କରାଯିବ ନା ଏହା କହି ହେବ ନାହିଁ ତ ଉତ୍ତରଟି ହେଉଛି ଶିକ୍ଷକ ବହୁଗୁଣିତ ବୈଧିକ ତତ୍ଵ ଡେସୁଙ୍କ ଦ୍ୱାରା ପ୍ରବର୍ତ୍ତିତ ହୋଇଥିଲା ବହୁଗୁଣିତ ବୈଧିକ ତତ୍ଵ ଡେସୁଙ୍କ ଦ୍ୱାରା ପ୍ରବର୍ତ୍ତିତ ହୋଇଥିଲା ନା ଏଚ୍ ଗାର୍ଡ଼ନର ଏଚ୍ ଗାର୍ଡ଼ନରଙ୍କ ଦ୍ୱାରା ବହୁଗୁଣିତ ବୈଧିକ ତତ୍ଵ ପରିବର୍ତ୍ତିତ ହୋଇଥିଲା ଉତ୍ତରଟି ହେଉଛି ଉତ୍ତରଟି ଉତ୍ତରଟି ହେଉଛି ଏଚ୍ ଗାର୍ଡ଼ନର୍ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ବେଞ୍ଜାମିନ୍ ବ୍ଲୁମ୍ ତାଙ୍କ ଶିକ୍ଷଣ ଉଦ୍ଦେଶ୍ୟରେ ତାଙ୍କ ଶିକ୍ଷଣ ଉଦ୍ଦେଶ୍ୟ ଉପରେ ଆଧାରିତ ବ୍ଲୁମ୍ ବର୍ଗୀକରଣ ବ୍ଲୁମ୍ସ ଟେକ୍ସନୋମି ମସିହାରେ କେଉଁ ମସିହାରେ ବ୍ଲୁମ୍ସ ଟେକ୍ସଟୋନୋମି ଟେକ୍ସୋନୋମି ଡେସ୍ ମସିହାରେ ବିକଶିତ ହୋଇଥିଲା ନା ଉଣେଇଶହ ଛପନ ମସିହାରେ ବିକଶିତ ହୋଇଥିଲା ତ ପ୍ରଶ୍ନଟି କ'ଣ ଥିଲା ବେଞ୍ଜାମିନ୍ ବ୍ଲୁମ୍ ତାଙ୍କ ଶିକ୍ଷଣ ଉଦ୍ଦେଶ୍ୟରେ ଶିକ୍ଷଣ ଉଦ୍ଦେଶ୍ୟ ଉପରେ ଆଧାରିତ ବ୍ଲୁମ୍ ବର୍ଗୀକରଣ ବ୍ଲୁମ୍ସ୍ ଟେକ୍ସୋନୋମି ଡେସ୍ ମସିହାରେ ବିକଶିତ ହୋଇଥିଲା ନା ଉଣେଇଶହ ଛପନ ମସିହାରେ ଏହା ବିକଶିତ ହୋଇଥିଲା ବ୍ଲୁମ୍ ବର୍ଗୀକରଣ ଶିକ୍ଷଣ ଉଦ୍ଦେଶ୍ୟଗୁଡ଼ିକ ଡେସ୍ମାନଙ୍କ ପାଇଁ ଉଦ୍ଦିଷ୍ଟ ପ୍ରଶ୍ନଟି କ'ଣ ଅଟେ ନା ବ୍ଲୁମ୍ ବର୍ଗୀକରଣ ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ିକ ଡେସ୍ ମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ ନା ଶିକ୍ଷାର୍ଥୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଟେ ତ ଉତ୍ତରଟି ହେଉଛି ଶିକ୍ଷାର୍ଥୀ ଶିକ୍ଷାଦାନ ତତ୍ତ୍ଵ ଶିକ୍ଷାଦାନ ଓ ଡେସ୍ ମଧ୍ୟରେ ସମ୍ପର୍କକୁ ଦୃଢ଼ କରିଥାଏ ପ୍ରଶ୍ନଟି କ'ଣ ଅଟେ ନା ଶିକ୍ଷାଦାନ ତତ୍ତ୍ୱ ଶିକ୍ଷାଦାନ ଓ ଡେସ୍ ମଧ୍ୟରେ ସମ୍ପର୍କ দৃঢ় করে উত্তরটি হচ্ছে শিক্ষণ মধ্যে সম্পর্ক দূর করে থাকে তো উত্তরটি কোণ অটে শিক্ষণ শিক্ষাদান তত্ত্বত ডেস বিভক্ত করা যাইছে তো শিক্ষাদান তত্ত্ব্যত কতটি শ্রেণী বিভক্ত করা যাই না তিনোটি শ্রেণীতে বিভক্ত করা তিনোটি শ্রেণীতে কোণ করা যাই না বিভক্ত করা যাই না করা যাই বা ভাগ করা যাই পরবর্তী প্রশ্নটি হচ্ছে শিক্ষাদান তত্ত্বু শিক্ষাদান ক্ষেত্রে বোধ পূর্বানুমান প্রডিকশন এবং নিয়ন্ত্রণ নিণপি ব্যবহার করা এই উক্তি হচ্ছে ডেসঙ্ মত তো এই উক্তিটি হচ্ছে এনএল গে তো এনএল গে মতটি কোণ অটে শিক্ষাদান তত্ত্বু শিক্ষাদান ক্ষেত্রের বোধ পূর্বানুমান প্রডিকশন এবং নিণপ্রাই ব্যবহার করা যাই তো এই উক্তিটি কটে না এনএল গেরি ଶ୍ରେଣୀଗୃହ ମଧ୍ୟରେ ଶିକ୍ଷାଦାନ କ୍ଷେତ୍ରରେ ଉପୁଜୁଥିବା ଡେସ୍ ସମସ୍ୟା ଗୁଡ଼ିକୁ ଶିକ୍ଷା ତତ୍ଵ ମାଧ୍ୟମରେ ବୈଜ୍ଞାନିକ ଉପାୟରେ ସମାଧାନ କରାଯାଇପାରିବ ତ ପ୍ରଶ୍ନଟି କ'ଣ ଅଟେ ଶ୍ରେଣୀଗୃହ ମଧ୍ୟରେ ଶିକ୍ଷାଦାନ କ୍ଷେତ୍ରରେ ଉପୁଜୁଥିବା ଡେସ୍ ସମସ୍ୟା ଗୁଡ଼ିକୁ ଶିକ୍ଷା ତତ୍ଵ ମାଧ୍ୟମରେ ବୈଜ୍ଞାନିକ ଉପାୟରେ ସମାଧାନ କରାଯାଇପାରିବ ତ ଉତ୍ତରଟି ହେଲା ଶିକ୍ଷାଦାନ ତ ଶିକ୍ଷାଦାନ ସମସ୍ୟା ଗୁଡ଼ିକ ଶିକ୍ଷା ତତ୍ଵ ମାଧ୍ୟମରେ କ'ଣ କରାଯାଇପାରିବ ବୈଜ୍ଞାନିକ ଉପାୟରେ ସମାଧାନ କରାଯାଇପାରିବ শিক্ষাদান ঔপচারিক বা ফর্মাল তত্ত্ব তত্ত্ব বলে তো শিক্ষাদান ঔপচারিক তত্ত্ব ডেস তত্ত্ব বলে কুয়া যাই না দার্শনিক তত্ত্ব বলে ক্ষাদান তিনোটি তত্ত্ব প্রথমটি ঔপচারিক দ্বিতীয়টি বর্ণাত বর্ণনাতক এবং তৃতীয়টি ড তত্ত্ব ପ୍ରଶ୍ନଟି ହେଉଛି ଶିକ୍ଷାଦାନର ତିନୋଟି ତତ୍ତ୍ଵ ମଧ୍ୟରୁ ପ୍ରଥମଟି ଔପଚାରିକ ଦ୍ୱିତୀୟଟି ବର୍ଣ୍ଣନାତ୍ମକ ଏବଂ ତୃତୀୟଟି ଡେସ୍ ତତ୍ଵ ଅଟେ ତ ଉତ୍ତରଟି ହେଉଛି ମାନକୀୟ ତତ୍ତ୍ୱ ଅଟେ ଶିକ୍ଷାଦାନର ଔପଚାରିକ ତତ୍ତ୍ୱ ଡେସ୍ ଓ ଡେସ୍ ଉପରେ ଆଧାରିତ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା ଶିକ୍ଷାଦାନର ଔପଚାରିକ ତତ୍ଵ ଡେସ୍ ଓ ଡେସ୍ ଉପରେ ଆଧାରିତ ହୋଇଥାଏ ନା ତାତ୍ଵିକ ଓ ଜ୍ଞାନ ତତ୍ଵ ଉପରେ କ'ଣ ହୋଇଥାଏ ନା ଆଧାରିତ ହୋଇଥାଏ ତ ଉତ୍ତରଟି କ'ଣ ହେଲା ଉତ୍ତରଟି ହେଉଛି ତାତ୍ଵିକ ଏବଂ ଜ୍ଞାନ ତତ୍ଵ ଶିକ୍ଷାଦାନର ବର୍ଣ୍ଣନାତ୍ମକ ତତ୍ଵ ଇନ୍ଦ୍ରିୟାନୁଭୂତିକ ପ୍ରମାଣ ଓ ଡେସ୍ ଉପରେ ଆଧାରିତ ଶିକ୍ଷାଦାନର ବର୍ଣ୍ଣନାତ୍ମକ ତତ୍ଵ ଇନ୍ଦ୍ରିୟାନୁଭୂତିକ ପ୍ରମାଣ ଓ ଡେସ୍ ଉପରେ ଆଧାରିତ ନା ପର୍ଯ୍ୟବେକ୍ଷଣ ଉପରେ ଆଧାରିତ ତ ଉତ୍ତରଟି ଉତ୍ତରଟି ହେଲା ପର୍ଯ୍ୟବେକ୍ଷଣ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ପରବର୍ତ୍ତୀ ପ୍ରଶ୍ନଟି ହେଉଛି ରବଟ୍ ଏମ୍ ଗାଜେ ତାଙ୍କ ପଦାନୁକ୍ରମିକ ଶିକ୍ଷାଦାନ ତତ୍ତ୍ୱରେ ଡେଶଟି ଶିକ୍ଷଣ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି ତ ପ୍ରଶ୍ନଟି କ'ଣ ଅଟେ ନା ରବର୍ଟ ଏମ୍ ଗାଜେ ତାଙ୍କ ପଦାନୁକ୍ରମିକ ଶିକ୍ଷାଦାନ ତତ୍ଵରେ ଡେସ୍ଟି ଶିକ୍ଷଣ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି ନା ଆଠଟି ଆଠଟି ଶିକ୍ଷଣ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି କିଏ ନା ରବର୍ଟ ଏମ୍ ଗାଜେ পরবর্তী প্রশ্নটি হচ্ছে শিক্ষাদান বর্ণনাতক তত্ত্ব পরীক্ষামূলক পরিকল্পনা এক্সপেরিমেন্ট ডিজাইন ডেস পরেশের পরে আধারিত প্রশ্নটি কোণ অটে না শিক্ষাদান বর্ণনাতক তত্ত্ব তত্ত্ব পরীক্ষামূলক পরিকল্পনা যাকে আমি কোথাও এক্সপেরিমেঁট ডিজাইন এসে আধারিত তো উত্তরটি হচ্ছে নিন্ত্রিত তো নিত উপরে এই সমস্ত বিষয় কেন আধারিত অটে